ଦଶମ ଶ୍ରେଣୀ ପାଠପଢ଼ାରେ ଦୁର୍ବଳ ଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷା। ସମ୍ବଲପୁରରେ ଆରମ୍ଭ ହୋଇଛି ମିଶନ ଜିରୋ ଏଫ। କରୋନା କଟକଣା ଯୋଗୁଁ ସ୍କୁଲ ବନ୍ଦ ରହିଛି, ଏଣୁ ଅନ୍ଲାଇନ୍ରେ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ। ଅନେକ ଗରିବ ଛାତ୍ରଛାତ୍ରୀ ମୋବାଇଲ ଫୋନ୍ କିଣିବାକୁ ସମର୍ଥ ନଥିବା ବେଳେ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ନେଟୱାର୍କ ସମସ୍ୟା ରହିଛି, ଏଣୁ ଏବେ ଜିଲ୍ଲାରେ ଆରମ୍ଭ ହୋଇଛି ଜିରୋ ଏଫ୍ ମିଶନ। ପାଠ ପଢ଼ାଇବା ପାଇଁ ସ୍କୁଲରେ ଅନୁମତି ମିଳୁନଥିବାରୁ ଅଭିଭାବକଙ୍କ ସହ ଆଲୋଚନା କରି ରାଜୀବ ଭବନ ଖଳା ବା ଗଛ ମୂଳେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଉଛି। ନବମ ଶ୍ରେଣୀରେ ଯେଉଁ ଛାତ୍ରଛାତ୍ରୀ 40% କମ୍ ମାର୍କ ରଖିଛନ୍ତି, ସେହିଭଳି ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମାଜିକ ଦୂରତା ରକ୍ଷା କରି ପାଠ ପଢ଼ାଉଛନ୍ତି। ଏହି ଛାତ୍ରଛାତ୍ରୀ ଯେମିତି ଦଶମ ଶ୍ରେଣୀ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିବେ, ସେ ନେଇ ଏହି ମିଶନ। ଲକଡାଉନ ଯୋଗୁଁ ଆମେ ଘରେ ରହି ପାଠ ପଢ଼ି ପାରୁନଥିଲୁ। ଅନଲାଇନ୍ କ୍ଲାସ୍ ଯୋଗୁଁ ମଧ୍ୟ ଆମେ କିଛି ଅନଲାଇନ୍ କ୍ଲାସ୍ ହେଉଥିଲା, କିନ୍ତୁ ଆମେ କିଛି ବୁଝିପାରୁନଥିଲୁ। କିନ୍ତୁ ଏବେ ଆମ ସାର୍ ମାନେ ଆସି ଆମକୁ ଏଠାରେ କ୍ଲାସ୍ କରୁଛନ୍ତି। ସମସ୍ତ ବିଷୟ ପ୍ରତି ଭଲକି ଧ୍ୟାନ ଦେଉଛନ୍ତି, ସମସ୍ତ ବିଷୟ ଭଲକି ବୁଝାଉଛନ୍ତି। ଯେଉଁ ବିଷୟରେ ଆମେ ବୁଝିପାରୁନାହୁଁ ସବୁ ଆମକୁ ବୁଝାଉଛନ୍ତି ଭଲକି। ଭଲ ଲାଗୁଛି, କ୍ଲାସ୍ ହେଉଛି, ସମସ୍ତେ ଆସୁଛନ୍ତି, ସମସ୍ତେ ମିଳାମିଶା ଚାଲିଛି, କ୍ଲାସ୍ ହେଉଛି, ଭଲକି ସବୁ ସବଜେକ୍ଟ ବୁଝା ହେଉଛି। ପାଠପଢ଼ା ପ୍ରତି ମଧ୍ୟ ଏବେ ସହଜ ହେଲାନି। ଆଗକୁ କିଛି ଦିନ ଗଲେ ଏକ୍ଜାମ୍ ମଧ୍ୟ ଅଛି, ଏକ୍ଜାମ୍ରେ ବି ଏବେ ଭଲ ନମ୍ବର ଆସିବ। ଜିରୋ ଏଫ୍ ମିଶନ୍ର ଉଦ୍ଦେଶ୍ୟ ହେଲା ଯେ ଆମର ଲକଡାଉନ୍ ଯେଉଁ କରୋନା ଯେଉଁ ରହିଛି, ସେଥିପାଇଁ ଲକଡାଉନ୍ ପିରିୟଡ଼ ରହିଛି ବା ଯାହା କିଛି ରହିଛି, ପିଲାମାନେ ଆଉ ଘରେ ପାଠ ପଢ଼ୁନାହାନ୍ତି। ମୋବାଇଲ୍ର ସ୍କିମ୍ ବି ଥିଲା ମାନେ ଅନଲାଇନ୍ରେ ପଢ଼ିବା ପାଇଁ, କିନ୍ତୁ ସେ ଅନଲାଇନ୍ରେ ମଧ୍ୟ ସେଇଟା ସଫଳ ହୋଇପାରୁନି, ଯେହେତୁ ସବୁ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ତେଣୁ ସରକାର ବା ଆମର କଲେକ୍ଟର ସମ୍ବଲପୁର ଗୋଟେ ଯୋଜନା କଲେ ଜିରୋ ଆପ୍ ମିଶନ, ଯାହାଦ୍ୱାରା କି ଆମକୁ ତ ସ୍କୁଲରେ ପାଠ ପଢ଼ିବା ପାଇଁ ଅନୁମତି ମିଳିନି, ତ ଆମେ ରାଜୀବ ଭବନ ହେଲା ବା କୌଣସି ଖୋଲା ବା ବାଡ଼ିରେ ବା ଗଛ ତଳେ ପାଠ ପଢ଼ାଉଛୁ। ତେଣୁ ସେଇ ସ୍କିମ୍ରେ ଆମେ ପଞ୍ଚାୟତ ହାଇସ୍କୁଲ ଧୂଡ଼ିପାଲିର ଛାତ୍ରଛାତ୍ରୀମାନଙ୍କୁ ଡାକିକିରି ତାଙ୍କର ପାଠପଢ଼ାର ଉନ୍ନତି ପାଇଁ ଆମେ ଏଇ ଜିରୋ ଆପ୍ ମିଶନରେ ପାଠପଢ଼ା ଚାଲୁ ରଖିଛୁ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ଅନେକ ସ୍ଥାନରେ ନେଟୱାର୍କ ଆସୁନଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କରୋନା କଟକଣାରେ ପିଲାଙ୍କୁ ଘରେ ରହି ପାଠ ପଢ଼ାଇବାକୁ ନିର୍ଦ୍ଦେଶ ରହିଛି, ହେଲେ ନେଟୱାର୍କ ଆସୁନଥିବାରୁ ପିଲାମାନେ ପାଠ ପଢ଼ିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଦୀର୍ଘ 7 ମାସ ପରେ ଛାତ୍ରଛାତ୍ରୀ ଗୋଟିଏ ସ୍ଥାନରେ ନିଜ ସାଙ୍ଗମାନଙ୍କ ସହ ପାଠ ପଢ଼ୁଥିବାରୁ ବହୁତ ଖୁସି ପ୍ରକଟ କରିଛନ୍ତି। ବହୁତ ମାସ ଧରିକରି ଲକଡାଉନ ହୋଇଥିଲା, ସେଥିଲାଗି ଆମେ ପାଠ ପଢ଼ି ନେଇ ପାରୁଥିଲୁ। ଘରେ କାଁ ନେଟୱାର୍କ ପ୍ରୋବ୍ଲେମ୍ ଥିଲା, କେତେ କଥା ହେଉଥିଲା ବୋଲି ହେଥିଲାଗି ଆଖ୍ୟାନ୍ ଆମେ ଗୋଟେ ଖୋଲା ନେଇଟା ପାଠ ପଢ଼ୁଛୁଁ। ଆଉ ଆମର ଗୁରୁଜୀ ଗୁରା ଆମକେ ପାଠ ପଢ଼ଉଛନ୍ ଭଲସେରେ, ଯେନ୍ଟା ନି ବୁଝିପାରବା ଆମେ ତାହାକେ ପଚାରୁଛୁ, ସେମାନେ କହୁଛନ୍ ଆମକେ ବହୁତ ସୁନ୍ଦର ଭାବରେ ଆମକେ ବୁଝାଉଛନ୍। ପଢ଼ା ହେଲା ଯେ ବହୁତ ଖୁସି ଲାଗୁଛି, କାହିଁକି ଆମେ ଖୁବ୍ ଦିନ ଧରିକରି ଘରେ ଥିଲୁ, ଲକଡାଉନ୍ ଲାଗି ଆମେ କିଛି ପଢ଼ି ନେଇ ପାରୁ, ଫେଲ୍ ହେଇଯିବୁ ବୋଲି ଭାବୁଥିଲୁ, ଏଖେନ୍ ପଢ଼ିକରି ଆମେ ପାସ୍ ହେମୁ, ସେଥିଲାଗି ବହୁତ ଖୁସି ଲାଗୁଛି। ଛୁଆମାନେ ତ ବହୁତ ଦିନ ଘରେ ରହିଗଲେ, ସେମାନେ କିଛି ପଢ଼ି ନେଇ ପାରୁଥିଲେ, ବୋଲେ ଆମେ ଆମର ସମ୍ବଲପୁର ଡିଓ ସାର୍ ଫେରି ଗୋଟେ ଅର୍ଡ଼ର କଲେ, ସେଥିପାଇଁ ଆମେ ଏଇଟା ଗୋଟେ ଯୋଜନାଟେ ଚଲାଲୁ ଯେ ସବୁ ଛୁଆମାନଙ୍କୁ ଡାକ୍ସୁଁ, ଆଉ ଇନେ ଗୋଟେ ଖୋଲାରେ ଆମେ ବସିକିରି ସେ ଛୁଆମାନଙ୍କୁ ପାଠ ପଢ଼ଉଛୁଁ। କାହିଁକି ଯଦି ଆମେ ପାଠ ନେଇ ପଢ଼ିଥିଲୁ ହେଲେ ସେମାନେ କିଛି ଜାଣିନି ପାରିଥିଲେ କି ଫେଲ୍ ହେଇଯାଇଥିଲେ, ଏଖାନେ ପାଠ ପଢ଼ାବା ଦ୍ୱାରା ସେମାନେ ଭଲ ନମ୍ବର ରଖିକିରି ପାସ୍ କରିବେ ବୋଲି ଆମର ଗୋଟେ ଆଶା ରହୁଛି। ହଁ, ଆମକୁ ତ ଭଲ ଲାଗୁଛି ଆଜ୍ଞା, ଛୁଆମାନେ କାହିଁକି ପହିଲେ ଘରେ ଥାଇକିରି କିଛି ପଢ଼ାଇନି ପାରୁଥିଲେ, ବୁଲାବୁଲି କରୁଥିଲେ ସବୁବେଳେ, ସେଥିଲାଗି ଆମେ ଗୋଟେ ଏଇଟା ଦିଓ ସାର୍ ଯେନ୍ ଅର୍ଡ଼ର କଲେ, ସେଥିଲାଗି ଆମେ ଏଇଟା ରହିକିରି ପାଠ ପଢ଼ଉଛୁ, ଏଖାନେ ଛୁଆମାନେ ଆରାମସେ ପାସ୍ କରିପାରିବେ। ଲକଡାଉନ୍ ଲାଗି କ୍ଲାସ୍ ବନ୍ଦ ଥିଲା, ସେଥିପାଇଁ ଅନଲାଇନ୍ କ୍ଲାସ୍ ହେଉଥିଲା, ଯେ ଅନଲାଇନ୍ କ୍ଲାସ୍ ଯାହାର ଫୋନ୍ ତ ନାଇଁ ଥାଇ ପଢ଼ି ନାଇଁ ହେଉଥିଲା, ଏଛେନ୍କା ମାନେ ଲୋକାଲ୍ କ୍ଲାସ୍ ହେବାର୍ ଲାଗି ବହୁତ ଭଲ ହେଉଛି କ୍ଲାସ୍ କରି, ଅନଲାଇନ୍ କ୍ଲାସ୍ରେ ବୁଝି ବି ନାଇଁ ହେଉଥିଲା, ସମସ୍ତଙ୍କ ପାଖେ ଫୋନ୍ ବି ନାଇଁ ଥିଲା, ଏଛେନ୍ ପଢ଼ିକିରି ଭଲ ଲାଗୁଛେ। ପିଲାମାନଙ୍କ ପାଠ ପଢ଼ିବାରେ ବିଶେଷ ଅସୁବିଧା ହେଉଥିବା ବେଳେ ଏହି ପଦକ୍ଷେପକୁ ଅଞ୍ଚଳବାସୀ ସ୍ୱାଗତ କରୁଥିବା ବେଳେ ଶିକ୍ଷକଙ୍କଠାରୁ ପାଠ ପଢ଼ିପାରୁଥିବା କାରଣରୁ ଛାତ୍ରଛାତ୍ରୀମାନେ ବି ବେଶ୍ ଖୁସି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।